ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କଥା ଆମ ଗପକୁ। ଆଜି ଆମେ ଶୁଣିବା ଜୀବନଧର୍ମୀ ଗଳ୍ପ ସମ୍ପର୍କ। ଗପଟି ଏହିପରି। ଜୀବନ ବାବୁ ଅବସର ପରେ ଭୁବନେଶ୍ୱରରେ ରହନ୍ତି। ତାଙ୍କ ପୁଅ ରାକେଶ ସଫ୍ଟୱେର୍ ଇଞ୍ଜିନିୟର, ଦିଲ୍ଲୀରେ ରହେ। ଉଚ୍ଚଶିକ୍ଷିତ, ସ୍ମାର୍ଟ। ପୁଅ ପାଖରୁ ଫୋନ୍ ପାଇ ଭୁବନେଶ୍ୱରରେ ରହୁଥିବା ବାପା କହିଲେ, ତୁ ଜମା ବ୍ୟସ୍ତ ହୋନା, ମୁଁ ଏବେ ଷ୍ଟେସନ ବାହାରୁଛି। ଟିକେଟ୍ କିଣି ସାରିଲା ପରେ କୋଚ୍ ନମ୍ବର ଓ ସିଟ୍ ନମ୍ବର ତୋତେ ବତେଇଦେବି। ସେପଟୁ ପୁଅ କହିଲା, ଟ୍ରେନ୍ ଟିକେଟ୍ କାଟିବା ପାଇଁ ଷ୍ଟେସନ ଯିବା କ'ଣ ଦରକାର ଯେ, ମୁଁ ଏବେ ଅନଲାଇନ୍ରେ ଟିକେଟ୍ ପଠାଇ ଦେଉଛି। ଅନଲାଇନ୍ରେ ଟିକେଟ୍ ଆସିଗଲା। ସେଇ ଟିକେଟ୍ରେ ବାପା ମା ନିର୍ଦ୍ଦିଷ୍ଟ ଦିନରେ ଯାଇ ପୁଅ ପାଖରେ ପହଞ୍ଚିଗଲେ। ସେଠି ପହଞ୍ଚି ବାପା ଖୋଜିଲେ ଖବରକାଗଜ। ମା ରୋଷେଇ ଘରକୁ ଯାଇ ଖୋଜିଲେ ଜଳଖିଆ ତିଆରିର ସାଜ ସରଞ୍ଜାମ, କିନ୍ତୁ କିଛି ନଥିଲା। ପୁଅ କହିଲା, ବାପା ଆପଣଙ୍କ ସ୍ମାର୍ଟଫୋନ୍ ଦିଅନ୍ତୁ, ସବୁ ଖବର ଆପଣଙ୍କୁ ଅନଲାଇନ୍ରେ ମିଳିଯିବ ଏଇ ଫୋନ୍ ମାଧ୍ୟମରେ। ଆଜିକାଲି ଆଉ କିଏ ଖବରକାଗଜ ମଗାଉଛି? ତାପରେ ସେ ମାଆକୁ କହିଲା, ମା ମୁଁ ଅନଲାଇନ୍ରେ ସକାଳ ଜଳଖିଆ ମଗାଇ ଦିଏ, ଖରାବେଳେ ଅଫିସରେ ତ ଖାଇଦିଏ ଓ ରାତିକୁ ଫେରି ଅନଲାଇନ୍ରେ ରାତି ଖାଇବା ମଗାଇଦିଏ, ବାସ୍ ଜଞ୍ଜାଳ ଖତମ। ବାପା ମା ଦୁଇ ଜଣ ପୁଅକୁ ଅନେଇଲେ। ବାପା କହିଲେ, ଆମେ କିନ୍ତୁ ଏମିତି ଚଳିପାରିବୁ ନାହିଁ। ମୁଁ ଯାଉଛି ପାଖ ଦୋକାନରୁ କିଛି ପରିବା ଓ ସଉଦା ନେଇଆସେ, ମା ରୋଷେଇ କରିବ, ଆମେ ମିଳିମିଶି କରି ଖାଇବା। ବାପା ପାଖ ଛକର ପରିବା ଦୋକାନୀ ପାଖକୁ ଗଲେ। ଆଳୁ, ବାଇଗଣ, ଭେଣ୍ଡି, କଲରା, ଯାହା ଯାହା ପରିବା ଦରକାର ସବୁକିଛି କିଣିଲେ। ପାଖ ଚା ଦୋକାନରେ ଚା ପିଇଲେ, ଜଳଖିଆ ମଧ୍ୟ ଖାଇଲେ। ତାଙ୍କୁ ଦେଖି ପରିବା ଦୋକାନୀ ଖୁସି ହେଲା, ଜଳଖିଆ ଦୋକାନୀ ମଧ୍ୟ ଖୁସି ହେଲା। ଦିହେଁ 10-15 ମିନିଟ୍ ଗପସପ କଲେ। ତା ପରଦିନଠୁ ବାପା ମା ସକାଳୁ ବୁଲିବା ପାଇଁ ଯାଆନ୍ତି, ପାଖ ଚା ଦୋକାନରେ ଚା ପିଅନ୍ତି, ଦୁଃଖ ସୁଖ ହୁଅନ୍ତି, ଆଖପାଖ ଦୋକାନୀମାନଙ୍କ ସହିତ କଥା ହୁଅନ୍ତି। କିନ୍ତୁ ପୁଅ କହେ, ଏସବୁ ଅଯଥା ପରିଶ୍ରମ, ସମୟ ବରବାଦ, ଯାହାର କିଛି ପ୍ରୟୋଜନ ନାହିଁ। ସବୁ କାମ ଏ ସ୍ମାର୍ଟଫୋନ୍ରେ କରିହେବ। ସେଦିନ ବାପା ମା ଦୁହେଁ ବସି ଟେଲିଭିଜନ ଦେଖୁଥାନ୍ତି। ଖବର ଆସିଲା ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଜୀବନ ବାବୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ବାହାରିଗଲେ। ସେତେବେଳକୁ ଅନେକ ସମୟ ବିତି ଯାଇଥାଏ। ପୁଅକୁ ଡାକ୍ତରମାନେ ଇଞ୍ଜେକ୍ସନ୍ ଏବଂ ରକ୍ତ ଦେଇ ଶୁଆଇ ଦେଇଥାନ୍ତି। 3 ଦିନ ପରେ ପୁଅ ଘରକୁ ଫେରିଲା। ସୁସ୍ଥ ହେବା ପାଇଁ ଆହୁରି 15 ଦିନ ଲାଗିବ। ବାପା ପଚାରିଲେ, ତୋତେ ଡାକ୍ତରଖାନା ନେଇକି ଗଲା କିଏ? ସେ ଲୋକକୁ ଅଶେଷ ଅଶେଷ ଧନ୍ୟବାଦ, ନହେଲେ ତ ତୁ ରାସ୍ତାରେ ପଡ଼ି ଛଟପଟ ହେଇଥାନ୍ତୁ ନା। ପୁଅ କହିଲା, ଏଇ ଛକର ପରିବା ଦୋକାନୀ ବାପା, ସିଏ ତ ଖାଲି ମୋତେ ନେଇ ଡାକ୍ତରଖାନାରେ ପହଞ୍ଚାଇ ନଥିଲେ, ସେ ମଧ୍ୟ ମୋ ପାଇଁ ରକ୍ତ ଦେଇଥିଲେ। ପୁଅ ପୁଣି କହିଲା, ବାପା ଆପଣ ଠିକ୍ କହୁଥିଲେ, ବଞ୍ଚିବା ପାଇଁ କେବଳ ବସ୍ତୁ ନୁହେଁ, ସମ୍ପର୍କ ଦରକାର। ସମ୍ପର୍କ ଥିଲା ବୋଲି ସିନା ପରିବା ଦୋକାନୀ ମୋତେ ନେଲା ଏବଂ ବଞ୍ଚେଇ ଦେଲା। ବାପା କହିଲେ, ହଁ ରେ ବାବୁ, ତୁମମାନଙ୍କର ଅନଲାଇନ୍ ବ୍ୟବସ୍ଥା ସିନା ଜୀବନଯାତ୍ରାକୁ ସହଜ କରୁଛି, ମାତ୍ର ତୁମମାନଙ୍କୁ ସମ୍ପର୍କ ଠାରୁ ଦୂରକୁ ନେଇଯାଉଛି। ମୁଁ ଯେତେବେଳେ ଫଳ ଦୋକାନ, ପରିବା ଦୋକାନ, ଔଷଧ ଦୋକାନ କି ଚା ଦୋକାନକୁ ଯାଏ, ସେତେବେଳେ ମୋର ଆଉ 5 ଜଣଙ୍କ ସହିତ ସମ୍ପର୍କ ଗଢ଼ି ଉଠେ। ବିପଦ ଆପଦ ବେଳେ ପାଖରେ ଥିବା ମଣିଷ ସିନା ସାହାଯ୍ୟ କରିବ, କିନ୍ତୁ ଏ ଅନଲାଇନ୍ ବ୍ୟବସ୍ଥା କେବେ ବି ସାହାଯ୍ୟ କରିପାରିବ ନାହିଁ। ଯାନ୍ତ୍ରିକ ଜୀବନଯାପନ ଏ ସହରକୁ ଶ୍ମଶାନ କରିଦେଉଛି। କେହି କାହା ଘରକୁ ଆସୁନାହିଁ କି ଯାଉନାହିଁ। ପାଖ ପଡ଼ିଶା ସହ ମଣିଷର ସମ୍ବନ୍ଧ ନାହିଁ। ଇଏ କି ଜୀବନ? ଗପଟି ଏଇଠି ସରିଲା। ମାତ୍ର ଗପଟିକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଆମେ ଏଇ କଥାରେ ଉପନୀତ ହେବା ଯେ ଆଜିର ମଣିଷ ସବୁବେଳେ ବ୍ୟସ୍ତ, କାହା ପାଖରେ ସମୟ ନାହିଁ। କାହା ସହିତ ପଦିଏ କଥା ହେବା ପାଇଁ ଆମ ପାଖରେ ସମୟର ଏତେ ଅଭାବ ଯେ ଆମେ ଏତେ ବ୍ୟସ୍ତତା ଭିତରେ ଅଛନ୍ତି ଯେ ଆମ ସମ୍ପର୍କ ଧୀରେ ଧୀରେ ତୁଟି ଯାଉଛି। ସମ୍ପର୍କ ଯାହା ବି ଗଢ଼ି ଉଠିଥିଲା ସେ ସମ୍ପର୍କ ନଷ୍ଟ ହେବା ଉପରେ ନୂଆ ସମ୍ପର୍କ ଗଢ଼ିବା ତ ଦୂରର କଥା, ଆଉ ଯେଉଁଠି ଆମେ ସମ୍ପର୍କ ଗଢ଼ୁଛନ୍ତି, ଏକ ମତଲବୀର ସମ୍ପର୍କ ଗଢ଼ୁଛନ୍ତି, ଏକ ପାଇବାର ବା ଆଶା ରଖି ଆମେ ସମ୍ପର୍କ ଗଢ଼ୁଛନ୍ତି, ଯେଉଁ ସମ୍ପର୍କ ଶାଶ୍ୱତ ନୁହେଁ, ନୈସର୍ଗିକ ନୁହେଁ ଏବଂ ସେ ସମ୍ପର୍କ ସବୁଦିନ ତିଷ୍ଠିବ ନାହିଁ। ଯାହା ହୃଦୟଗତ ନୁହେଁ, ଯାହା ଭାବଗତ ନୁହେଁ, ତାହା ବା ସେ ସମ୍ପର୍କ ସମ୍ପର୍କ ନୁହେଁ। ଯେଉଁଠି ପାଇବାର ଆଶା ନଥିବ, ଦେବାର ପ୍ରତିଶ୍ରୁତି ନଥିବ, ସେ ସମ୍ପର୍କ ହିଁ ଜୀବନକୁ କୁସୁମିତ କରିଥାଏ। ଆଜିକାଲି ବାପାଠାରୁ ପୁଅ ଦୂରେଇ ଯାଉଛି, ପୁଅଠାରୁ ବାପା ଦୂରେଇ ଯାଉଛି, ଭାଇ ଭାଇଠାରୁ ଦୂରେଇ ଯାଉଛି, ପଡ଼ିଶା ପଡ଼ିଶାଠାରୁ ଦୂରେଇ ଯାଉଛି। କାରଣ ସମସ୍ତେ କହୁଛନ୍ତି ସମୟର ଅଭାବ, ଆମ ପାଖରେ ସମୟ ନାହିଁ। ସମ୍ପର୍କ ଗଢ଼ିବା ତ ଦୂରର କଥା, କାହା ସହିତ ଖୁସିରେ ମଜାରେ ହସି ପଦେ କଥା ହେବା ପାଇଁ ସମୟ ନାହିଁ। ଟିକିଏ ଟିକିଏ କଥାରେ ଆମେ ମୋବାଇଲ ଧରି ବସିଯାଉଛନ୍ତି। ଅନଲାଇନ୍ରେ ସବୁକିଛି, ଡାଲି, ଚାଉଳ, ବିସ୍କୁଟ ସବୁକିଛି ମଗାଇ ଦେଉଛନ୍ତି, ମେଡ଼ିସିନ ମଗାଇ ଦେଉଛନ୍ତି, ଯାହା ଆମ ପଡ଼ିଶାମାନଙ୍କ ସହ ସମ୍ପର୍କକୁ ବିଗାଡ଼ି ଦେଉଛି। ଏବଂ ଆମେ ଯେତେବେଳେ କୌଣସି ଦୁଃଖଦ ପରିସ୍ଥିତିରେ ପଡ଼ୁଛନ୍ତି ବା ଆମେ କୌଣସି ଅସୁବିଧାରେ ପଡ଼ୁଛନ୍ତି, ଆମକୁ ଆହା ପଦେ କରିବା ପାଇଁ କେହି ଆସୁନାହାନ୍ତି। ତେଣୁ ଆସନ୍ତୁ ଏବେଠୁ ଆମେ ସମ୍ପର୍କ ଯୋଡ଼ିବା, ସମ୍ପର୍କ ଗଢ଼ିବା ଏବଂ ପଡ଼ିଶାମାନଙ୍କ ସହ, ଭାଇ ଭାଇ ସହିତ, ବାପା ମା ସହିତ ଆମେ ଟିକିଏ ଭଲ ସମ୍ପର୍କ ରଖି ଭଲରେ ଜିଇବା। ଆଜି ଏତିକିରେ ରହୁଛି ଏବଂ ପୁନଶ୍ଚ ଆଗାମୀ ଅଧ୍ୟାୟରେ ଦେଖା ହେବାର ପ୍ରତିଶ୍ରୁତି ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।